ସୁବର୍ଣ୍ଣପୁର ଜିଲ୍ଲା ସଦର ପୌର ପରିଷଦ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଜିଲ୍ଲାର ନବନିର୍ମିତ ଶିଶୁ ଓ ମାତୃକେନ୍ଦ୍ର ରାସ୍ତାକଡ଼ରେ ଜବରଦଖଲ କରି ରହୁଥିବା ପରିବାରମାନଙ୍କୁ ସରକାରୀ ଜମିରୁ ହଟେଇ ଦିଆଯାଇଛି। ସ୍ପେଲିଂ ମିଲ୍ଟି କଲୋନୀ ପଛ ପାଖରେ ନୂତନ ଭାବରେ ଶିଶୁ ଓ ମାତୃ ଚିକିତ୍ସା କେନ୍ଦ୍ର ତିଆରି କରାଯାଇଥିବା ବେଳେ ପ୍ରାୟ 20ରୁ ଅଧିକ ପରିବାର ରାସ୍ତା ପାର୍ଶ୍ୱରେ ଜବରଦଖଲ କରି ରହି ଆସୁଥିଲେ। ତେବେ ପୂର୍ବରୁ 18 ପରିବାରକୁ ସଦର ତହସିଲଦାର ନୋଟିସ୍ ଦେବା ପରେ ସେମାନେ ଜବରଦଖଲ ଜାଗାକୁ ଛାଡ଼ି ଦେଇଥିଲେ। ହେଲେ କିଛି ଲୋକ ପ୍ରଶାସନିକ ନିର୍ଦ୍ଦେଶକୁ ବେଖାତିର କରିବାରୁ ଆଜି ମାଜିଷ୍ଟ୍ରେଟ୍ ଓ ପୁଲିସ୍ ସହାୟତାରେ ପୌର ପରିଷଦ ଜବରଦଖଲ ଉଚ୍ଛେଦ କରିଛି। ତେବେ ଏହି ମହାମାରୀ ବେଳରେ ଏହି ପରିବାରମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ସେମାନଙ୍କୁ ସହରର ଭିନ୍ନ ଏକ ଜାଗାରେ ଥଇଥାନ କରିବାକୁ ଦାବି ହୋଇଛି। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ।